ସାଙ୍ଗମାନେ ଆଜି ଥିଲା ମୋ ସାଙ୍ଗ ଉଦିତର ବଡ଼ ଭାଇଙ୍କର ମ୍ୟାରେଜ। ସେଥିପାଇଁ ଆମେ ସବୁ ସାଙ୍ଗମାନେ ମିଶି ଏବେ ବାହାରି ଗଲୁ ବରଯାତ୍ରୀ। କିଛି ସମୟ ଟ୍ରାଭେଲ କଲା ପରେ ଆମେ ଆସି ପହଞ୍ଚିଗଲୁ ଭାଉଜଙ୍କ ଗାଁରେ। ଆଉ ସେଠି ପହଞ୍ଚିଲା ପରେ ଆମକୁ ୱେଲକମ୍ ସ୍ନାକ୍ସ ମିଳିଗଲା। ଆଉ ଆମେ ଖିଆପିଆ କରିସାରି ଏବେ ପ୍ରସେସନ ଆରମ୍ଭ ହେଲା। ଆଜିର ଏ ବରଯାତ୍ରୀରେ ନନ୍ଦନକାନନରୁ ଭାଲୁ ଆଉ ବଣ ମଣିଷ ପଳେଇ ଆସିଥିଲେ ଡିଜେର ତାଳେ ତାଳେ ନାଚିବା ପାଇଁ। ତାପରେ ଆମ ଭାଇମାନଙ୍କର ନାଚ ଗୀତ ଆରମ୍ଭ ହେଇଗଲା। ଭାଉଜଙ୍କ ଗାଁ ପୁରା ଉଠୁଥିଲା ଆଉ ପଡୁଥିଲା। ଏବେ ଆମର ବରଙ୍କୁ ଦେଖ କେମିତି ସନରୁଫରୁ ବାହାରି ଦି ହାତରେ ଦିଟା ପାଇରଗନ୍ ଧରି କ୍ୟାମେରା ବାଲାଙ୍କୁ ପୋଜ ଦେବାରେ ଲାଗିଥିଲେ। କିଛି ବାଟ ଆସିଲା ପରେ ଆମ ଡିଜେ ଭାଇଙ୍କ ସହିତ ମୋର ଦେଖା ହେଇଥିଲା। ଆଉ ସିଏ ଆମ ଭିଡିଓ ଦେଖନ୍ତି ବୋଲି କହିଲେ। ଆଉ ସେଥିପାଇଁ ମତେ ଏବେ ତାଙ୍କ ଡିଜେ ସେଟଅପ୍ ଉପରକୁ ଭିଡିଓ ବନେଇବା ପାଇଁ ପଠେଇଦେଲେ। ଆଉ ଦେଖନ୍ତୁ ଡିଜେ ସେଟଅପ୍ ଉପରୁ ଭିଉ କିଛି ଏମିତି ଆସୁଥିଲା। ଆଉ ଆମ ଟୋକାକୁ ଦେଖ କେମିତି କାନ୍ଧରେ ବସି ବାଣ ଫୁଟେଇ ନାଚୁଥିଲା। ଭାଇମାନେ ଆମର ବାଜାକୁ ବଜାଇ ଡିଜେରେ ନାଚି ନାଚି ଫାଇନାଲି ଆସି ଆମେ ମଣ୍ଡପ ପାଖରେ ପହଞ୍ଚି ଗଲୁ। ସେଠି ପହଞ୍ଚିଲା ପରେ ଭାଇକି ବନ୍ଦାପନା କରି ଟେକିକି ନେଇଗଲେ। ଆଉ ତାପରେ ଆମେ ଯାଇ ଭାଉଜଙ୍କୁ ଦେଖା କରିଥିଲୁ। ଆଉ ଆଜିର ଭିଡିଓ ଟିକେ ଏଇଠି ଏଣ୍ଡ କଲୁ।